ଆମ ପାଖରେ ଉପସ୍ଥିତ ଅଛନ୍ତି ସେ ଜଣେ ମହାନ ବ୍ୟକ୍ତି ଯାହାଙ୍କ ବିଷୟରେ ଯେତେ କହିଲେ ମଧ୍ୟ ସେତେ କମ୍ ହବ। ସୋ ୱେଲକମ୍ କରିବା ଅନ୍ ଷ୍ଟେଜ୍ ଜିମ୍ନାଷ୍ଟିକ ଇଣ୍ଡିଆନ୍ ଟିମ୍ ସିଲେକ୍ସନ୍ କମିଟିର ମେମ୍ବର୍ସ ଆଣ୍ଡ ଆଉ ଗୋଟେ ପ୍ରାଉଡ୍ ମୁମେଣ୍ଟ ସେ ଆମ ଓଡ଼ିଶାର ଆଣ୍ଡ ଦେନ୍ ସେକ୍ରେଟେରୀ ଅଫ୍ ଓଡ଼ିଶା ଜିମ୍ନାଷ୍ଟିକ ଆସୋସିଏସନ୍ ମିଷ୍ଟର ଅଶୋକ କୁମାର ସାହୁ ସାର୍ ଅଛନ୍ତି ଆମ ପାଖରେ। ପ୍ଲିଜ୍ ୱେଲକମ୍ କରିବା ଟିକେ ଜୋରଦାର ତାଳି। ପ୍ଲିଜ୍ ଏଭ୍ରିବଡି କମ୍ ଅନ୍। ଜିମ୍ନାଷ୍ଟିକ ସିଲେକ୍ସନ୍ କମିଟି ମେମ୍ବର ଆଣ୍ଡ ସେକ୍ରେଟେରୀ ଅଫ୍ ଓଡ଼ିଶା ଜିମ୍ନାଷ୍ଟିକ ଆସୋସିଏସନ୍ ଶାନ୍ତି ଭୂଷଣ ମିଶ୍ର ସାର୍ଙ୍କୁ ଆସୋସିଏଟେଡ୍ ଏଡିଟର ଅର୍ଗସ୍ ନ୍ୟୁଜ୍। ସୋ ପ୍ଲିଜ୍ ୱେଲକମ୍ ଅନ୍ ଷ୍ଟେଜ୍ ଦୁର୍ଗାଶିଷ ସାର୍ ଆଣ୍ଡ ଶାନ୍ତି ଭୂଷଣ ମିଶ୍ର ସାର୍ ଆଣ୍ଡ ଆମ ପାଖରେ ଉପସ୍ଥିତ ଅଛନ୍ତି ଗୋଟେ ପ୍ରାଉଡ୍ ମୁମେଣ୍ଟ ଅର୍ଗସ୍ ନ୍ୟୁଜ୍ ଆଣ୍ଡ ଓଡ଼ିଶା ପାଇଁ ମଧ୍ୟ ଗୋଟେ ପ୍ରାଉଡ୍ ମୁମେଣ୍ଟ। ଅଶୋକ କୁମାର ସାର୍ ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ତ ଫିଲିସେଟ୍ର ସମୟ ତ ଦୁର୍ଗାଶିଷ ସାର୍ ସମ୍ବର୍ଦ୍ଧିତ କରୁଛନ୍ତି ଆଣ୍ଡ ଉତ୍ତରୀୟ ଦେଇ ଶାନ୍ତି ଭୂଷଣ ମିଶ୍ର ସାର୍ ସମ୍ବର୍ଦ୍ଧିତ କରୁଛନ୍ତି। ଥ୍ୟାଙ୍କ ୟୁ ସୋ ମଚ୍। ଗୋଟେ ପ୍ରାଉଡ୍ ମୁମେଣ୍ଟ ଆମ ପାଇଁ ବିଗଜ ଏ ମଞ୍ଚରେ ବାଲିଯାତ୍ରାରେ ଗୋଟେ ସୁନ୍ଦର ମହାମେଳାରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଅଶୋକ କୁମାର ସାହୁ ସାର୍। ମୁଁ ଅନୁରୋଧ କରିବି କିଛି ମୁହୂର୍ତ୍ତ ତାଙ୍କ ବାର୍ତ୍ତା ଶୁଣିବେ। ଆଜି ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ମୋତେ ଏଠି ସମ୍ମାନିତ କରିଥିବାରୁ ମୁଁ ବହୁତ ଧନ୍ୟବାଦ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍। ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ବହୁତ କମ୍ ସମୟ ମଧ୍ୟରେ ଓଡ଼ିଶା ଗଣମାଧ୍ୟମରେ ଗୋଟେ ନୂଆ ବିପ୍ଳବ ସୃଷ୍ଟି କରିପାରିଛି, ଯାହାର ସେ ଟ୍ୟାଗଲାଇନ୍ ବି ରଖିଛନ୍ତି ସତ୍ୟର ସନ୍ଧାନ। ପ୍ରକୃତରେ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ସବୁବେଳେ ସତ୍ୟକୁ ହିଁ ଫଲୋ କରିକି ନିଜର ନ୍ୟୁଜ୍ ପରିବେଷଣ କରିଥାଏ। ଯେହେତୁ କି ମୁଁ କ୍ରୀଡ଼ା ଜଗତରେ ତାଙ୍କର କ୍ରୀଡ଼ାରେ ମଧ୍ୟ ଖେଳ ପଡ଼ିଆ ବୋଲି ଗୋଟେ ସେମାନେ ଏଇଟା ବହୁତ ଭଲ କଭରେଜ୍ କରୁଛନ୍ତି ଏବଂ ଆଗକୁ ମୁଁ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍କୁ ଗୋଟେ ରିକ୍ୱେଷ୍ଟ ରଖିବି ଯେ ସେ ଆଟଲିଷ୍ଟ ଅଧଘଣ୍ଟା ସ୍ପୋର୍ଟସ୍କୁ ଟିକେ ପ୍ରୋତ୍ସାହନ ଦିଅନ୍ତୁ, ଯେତିକି ଆଗାମୀ ଦିନରେ ସ୍ପୋର୍ଟସ୍ ପର୍ସନ୍ ସେମିତି ଆଗକୁ ଆମ ଓଡ଼ିଶା ଆଗକୁ ଯିବ। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ଧନ୍ୟବାଦ। ଥ୍ୟାଙ୍କ ୟୁ ସୋ ମଚ୍ ଅଶୋକ କୁମାର ସାର୍। ସାର୍ ଏତେ ମୂଲ୍ୟବାନ ସମୟ ଦେଇ ଆମ ପାଖରେ ଉପସ୍ଥିତ ହୋଇଛନ୍ତି ଆଣ୍ଡ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ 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 ଶ୍ରଦ୍ଧା ଧନ୍ୟବାଦ। ଥ୍ୟାଙ୍କ ୟୁ ସୋ ମଚ୍। ତ ଆଜ୍ଞା ତ ଆମ ପାଖରେ ଉପସ୍ଥିତ ଅଛନ୍ତି ଦୁର୍ଗାଶିଷ ସାର୍ ଆଣ୍ଡ ମୁଁ ଚାହିଁବି କି ଦୁର୍ଗାଶିଷ ସାର୍ଙ୍କ ମୁହଁରୁ କିଛି ଶୁଣିବା ପାଇଁ ଆମ ଏଇ କ୍ୟାମ୍ପସ୍ରେ। ଆପଣ ତ ସାରା ଓଡ଼ିଶା ଶୁଣୁଛି ତ ସେଇଟା କେବଳ ଟିଭି ପରଦା ମାଧ୍ୟମରେ ଥାଏ। ଆଜି ଗୋଟେ ଓପନ୍ ମଞ୍ଚ ଓପନ୍ ପେଣ୍ଡାଲରେ ଏତେ ବଡ଼ ମହାମେଳାରେ ଆପଣ କେଉଁ ମୁହଁରୁ କିଛି ଶୁଣିବା ପାଇଁ ଆଟଲିଷ୍ଟ ଆମ ଦର୍ଶକ ବନ୍ଧୁମାନେ ଚାହିଁବେ। ଇଏ ଆମ ଯାହା ଟ୍ୟାଗଲାଇନ୍ ଅଛି ସତ୍ୟର ସନ୍ଧାନ, ଆପଣମାନେ ଅର୍ଗସ୍ ଦେଖୁଥିବେ, ଆପଣମାନଙ୍କର ଢେର ସାରା ଭଲ ପାଇବା ଆମକୁ ମିଳିଛି, ଅର୍ଗସ୍କୁ ମିଳିଛି, ମୋତେ ମିଳିଛି ଏବଂ ଆମକୁ ପ୍ରେରଣା ଦେଇଛି ଆପଣମାନଙ୍କ ଭଲ ପାଇବା। ସେ ଭଲ ପାଇବାକୁ ଧରିକି ଆମେ ଆଗକୁ ବଢ଼େଇଛୁ ଏବଂ ଇଏ ଚ୍ୟାନେଲ୍ ସାଧାରଣ ଲୋକଙ୍କ ଚ୍ୟାନେଲ୍ ଏବଂ ସାଧାରଣ ଲୋକଙ୍କ କଥା ଆମେ କହୁଛୁ। ଆପଣମାନଙ୍କ ସମସ୍ୟା ହଉ, ଆପଣମାନଙ୍କର ସକ୍ସେସ୍ ଷ୍ଟୋରି ହଉ, ଆପଣମାନଙ୍କ ନ୍ୟାୟର ଲଢ଼େଇ ହଉ, ଏସବୁ ଲଢ଼େଇରେ ଅର୍ଗସ୍ ସବୁବେଳେ ଛିଡ଼ା ହେଇଛି। ଘରିଠୁ ଆରମ୍ଭ କରି ଅମିତା ମେହେରଙ୍କ କଥା କହୁଥିଲେ, ସିଏ ସୌମ୍ୟଙ୍କ କଥା କହୁଥିଲେ, ଏ ନ୍ୟାୟର ଲଢ଼େଇରେ ଆମେ ଅଛୁ। ତା ସହିତ ଦୁର୍ନୀତି ବିରୋଧରେ ଯେଉଁ ଲଢ଼େଇ ହେଉଛି ସେଥିରେ ବି ଆମେ ସାମିଲ ହେଉଛୁ ଏବଂ ଯାହା ପଜିଟିଭ ଏନର୍ଜି ପଜିଟିଭିଟି ଅଛି ସୋସାଇଟିର ତାକୁ ବି ଆଣୁଛୁ ଟିଭି ପର୍ଦ୍ଦା ମାଧ୍ୟମରେ, ସୋସିଆଲ ଡିଜିଟାଲ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କ ପାଖକୁ ଆଣୁଛୁ, ଆପଣମାନଙ୍କ ସାମ୍ନାକୁ ଆଣୁଛୁ। ସୋ ଦ୍ୟାଟ୍ ଯେଉଁ ସତଟା ଲୁଚି ଯାଉଛି ସେ ସତଟା ସମାଜ ସାମ୍ନାକୁ ଆସୁ, ଆପଣମାନଙ୍କ ସମସ୍ତଙ୍କ ସାମ୍ନାକୁ ଆସୁ ଏବଂ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦେବି। ଆପଣଙ୍କ ଭଲ ପାଇବା ଏମିତି ଥାଉ, ଆପଣମାନଙ୍କ ଆଶୀର୍ବାଦ ରହୁ ଆମ ଉପରେ। ଆଉ ଆମର ଏ ସଫଳ ଯାତ୍ରାରେ ଆପଣମାନେ ଜଣେ ଜଣେ ଭାଗିଦାର ଏବଂ ଆପଣମାନେ ଜଣେ ଜଣେ ଅର୍ଗସ୍ର ପ୍ରତିନିଧି ଏବଂ ଆପଣଙ୍କ କାହାଣୀ ଆପଣଙ୍କ ଆମେ ଦେଇ ଆସୁଛୁ, ଆଗକୁ ବି ଦେଇ ରହିବୁ, ଦେଇ ଚାଲିବୁ ଏବଂ ଆପଣଙ୍କ ଆଶୀର୍ବାଦ। ଧନ୍ୟବାଦ।
ଥ୍ୟାଙ୍କ ୟୁ ସୋ ମଚ୍ ଦୁର୍ଗାଶିଷ ସାର୍ ଏତେ ସୁନ୍ଦର ସ୍ପିଚ୍ ପାଇଁ। ଆଣ୍ଡ ଆମ ପାଖରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଜଣେ ଯାହାଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍ ହବ। ଆପଣମାନେ ଢେର ସାରା ଭଲ ପାଇବା ତାଙ୍କୁ ଦେଇଛନ୍ତି, ଅନେକ ସାରା ଟିଭି ଅନେକ ସାରା ଶୋରେ ଆପଣ ତାଙ୍କୁ ଦେଖିଛନ୍ତି। ସୋ ଶାନ୍ତି ଭୂଷଣ ମିଶ୍ର ସାର୍ଙ୍କୁ ଅନୁରୋଧ କରିବି ଆମ ଅଡିଏନ୍ସଙ୍କ ପାଇଁ କିଛି କହିବେ। ଦୁଇପଦ ଖାଲି କହୁଛି, ଯେମିତି କହିଲେ ଆମ ଟ୍ୟାଗ୍ଲାଇନ୍ ଯାହା ଅଛି ଯେ ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ସତ୍ୟର ସନ୍ଧାନରେ ସତ ଖୋଜିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ, ଆଉ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛୁ। ଯାହା ଖବର ଅନ୍ୟ କେହି ଦେଖାଉନାହାନ୍ତି, ଦୁର୍ଗାଶିଷ ତ ସବୁ କଥା କହିଲେ, ଉଦାହରଣ ଦେଲେ ଆପଣଙ୍କୁ। ସବୁଠୁ ବଡ଼ କଥା ହେଉଛି ଅର୍ଗସ୍ରେ ଦୁର୍ଗମ ଅଞ୍ଚଳର ଲୋକଙ୍କ ଖବର ମଧ୍ୟ ଆମେ ପ୍ରାଇମ୍ ଟାଇମ୍ରେ ଦେଖାଉଛୁ, ସେ ପୁଣି 6:30। ସମାଜର ଶେଷ ଶ୍ରେଣୀର ଲୋକ ଯାହାଙ୍କ ଖବର ଅନ୍ୟ କେହି ଦେଖାନ୍ତି ନାହିଁ, ଦୁର୍ଗମ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆମେ ତ ସମସ୍ତେ ସହରରେ ରହୁଛେ। ଏମିତି ଓଡ଼ିଶାରେ 5,000 ଅଧିକ ଗାଁ ଅଛି ଯେଉଁଠିକି ସବୁଦିନିଆ ରାସ୍ତାଟିଏ ନାହିଁ। ଲୋକେ ସେଠୁ ଯଦି ହସ୍ପିଟାଲକୁ ଯିବେ ତାହେଲେ କାନ୍ଧରେ ବୁହା ହେଇକି ଯିବେ, ଗର୍ଭବତୀ ମାଆମାନେ କାନ୍ଧରେ ବୁହା ହେଇକି ହସ୍ପିଟାଲ ଯିବେ। 5,000 ଅଧିକ ଗାଁ ଏମିତି ଏବେ ବି ଅଛି। ଏ ବିଧାନସଭାରେ ମନ୍ତ୍ରୀ ଏକଥା କହିଛନ୍ତି, ସେହି ଅଞ୍ଚଳର ଲୋକ ସେହି ଗାଁର ଖବରକୁ ଆମେ ପ୍ରାଇମ୍ ଟାଇମ୍ରେ ଦେଖୁଛୁ। ତେଣୁ ଯେଉଁମାନେ ଏ ଖବର ଆମର ଖବର ଦେଖୁଛନ୍ତି ସେମାନଙ୍କୁ ତ ମୁଁ ଧନ୍ୟବାଦ ଦେଉଛି। ଯେଉଁମାନେ ଦେଖୁନାହାନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ଡିଟିଏସ୍ କେବୁଲ୍ ସବୁଥିରେ ଉପଲବ୍ଧ, ସେମାନେ ଦେଖନ୍ତୁ, ସେମାନଙ୍କୁ ମୋର ଏତିକି ଅନୁରୋଧ।